ମରିବାର ସିଏ ହିଁ ଦାୟୀ ହେବ। କିଏ ଦାୟୀ ହେବେ? ବିନୋଦ ନିଜେ ହିଁ ଦାୟୀ ହେବେ। ଆପଣ ମରିବାର? ଆରେ, ଏ ବିଷୟରେ ତମେ ଥାନାରେ ଜଣେଇଲନି? ତମ ସହିତ ଶାରୀରିକ ସମ୍ପର୍କ ରଖିଛନ୍ତି, ତମକୁ ଏମିତି କରୁଛନ୍ତି, ଶାରୀରିକ ଥାନାରେ ଅଭିଯୋଗ କଲନି? ସେ ଆଜି ଫୋନ୍ କଲା ପରେ ମୁଁ ଭୁବନେଶ୍ୱର ଟିକେ ଆସିଛି। ମୁଁ ଚାହୁଁନଥିଲି ବି ଏତେ ସବୁ ହଉ ବୋଲି। ତାଙ୍କୁ ଫୋନ୍ କଲି, ସେ ମୋତେ କହିଲେ, ତୁ ଥା, ମୁଁ ଯାଉଛି। ଆଚ୍ଛା, ସେ ଫୋନ୍ କରି କ'ଣ ଡକେଇଛନ୍ତି ତମକୁ ରଖିବା ପାଇଁ ନା କ'ଣ ପାଇଁ ଡାକିଲେ? ସେ ଫୋନ୍ କରି ମୋ ସବୁ କହିଲେ ଯେତେବେଳେ, ମୁଁ ଜାଣିଲି ଯେତେବେଳେ, ଆସିଲି ତାଙ୍କ ପାଖକୁ, ଏସବୁ କ'ଣ, ତମ ମୁଣ୍ଡ ଖରାପ ହେଇଛି କି? କାହିଁକି ଏସବୁ କରୁଛ? ଆଜି କଥା ହେଇଛ ତାଙ୍କ ସାଙ୍ଗରେ? ହଁ, ଆଜି କଥା ହେଇଛି। ମାନେ ଏଇଠି ଆସିଲା ପରେ କଥା ହେଇଛ? ହଁ। କ'ଣ କହିଲେ? ତାପରେ ମୁଁ ଏଇଠି ଠିଆ ହେଇଥିଲି, ମୁଁ ତାଙ୍କ ଦୋକାନ ପାଖରେ ଠିଆ ହେଇଥିଲି। ସେଠି ଦୁଇଟା ପିଲା ଗଲେ। ମୁଁ ପଚାରିଲି, ତାଙ୍କ ଦୋକାନ ଖୋଲା ନାହିଁ କ'ଣ ପାଇଁ? ସେମାନେ ମୋତେ ଯେତେବେଳେ କହିଲେ କି ନା, ତାଙ୍କ ଘରେ ସେ ତାଙ୍କର କାଲି ରିସେପସନ୍, ଖାଲି ଭୋଜି ସରିଛି, ଆଜି ରିସେପସନ୍ ହେବ। ମୁଁ କହିଲି, ଠିକ୍ ଅଛି, ତାଙ୍କୁ ଟିକେ ଡାକ, ମୋବାଇଲ ସୁଇଚ୍ ଅଫ୍ ଅଛି। ତ ସେ ତାଙ୍କୁ ଫୋନ୍ କଲେ। ତାପରେ କହିଲେ, ଆଉ ତୁମର ଯଦି ଅର୍ଜେଣ୍ଟ ଅଛି, ଚାଲ, ଆମେ ତମ ଗାଁ ପାଖରେ ନେଇ ଛାଡ଼ିଦେବୁ। ସେ ପିଲାଙ୍କୁ ମୁଁ ଆଗରୁ ଦେଖିନି କି ଚିହ୍ନିନି। ତାଙ୍କ ନାଁ ବି ମୁଁ ଜାଣିନଥିଲି।